ब्रेक परे स्वागत पुणि थरे एक गोटे बड़ खबर को नहीं चलु धरा पड़ा बॉयफ्रेंड कटकर नर्स निहारिका पात्र हत्या मामला रे निहारिका पुरुष बंधु आत्मसमर्पण अज्ञात स्थान में रखी पचराउचरा करिछि पुलिस दुई दिन तले अखारे भर्ती अवस्था मिलता मृतदेह जगतसिंहपुर बिलुआखाई नदी पठार मिलता मृतदेह धरा पड़ा बॉयफ्रेंड कटक नर्स निहारिका पात्र हत्या मामला निहारिका पुरुष बंधु आत्मसमर्पण सूचना मिली अज्ञात स्थान में रखी पचराउचरा करुछि पुलिस दुई दिन तले अखारे भर्ती अवस्था मिलता मृतदेह जगतसिंहपुर बिलुआखाई नदी पठार मिलता निहारिका मृतदेह कटक नर्स निहारिका पात्र हत्या मामला घटन धरा पड़ा बॉयफ्रेंड निहारिका पुरुष बंधु आत्मसमर्पण कर सूचना अज्ञात स्थान में रखी पचराउचरा करुछि पुलिस दुई दिन तले अखारे भर्ती अवस्था मिलता मृतदेह जगतसिंहपुर बिलुआखाई नदी पठार मिलता मृतदेह कटक नर्स निहारिका पात्र हत्या मामला निहारिका पुरुष बंधु आत्मसमर्पण सूचना अज्ञात रखी पचराउचरा करुछि पुलिस दुई दिन तले अखारे भर्ती अवस्था मिलता मृतदेह जगतसिंहपुर बिलुआखाई नदी पठार मिलता मृतदेह तेज कटक नर्स निहारिका पात्र हत्या मामलें धरा पड़ा बॉयफ्रेंड अधिक सूचना फोन अच्छा पिनाकी महांती पिनाकी शेषर पर्दाफाश हो बॉयफ्रेंड धरा पड़ी आत्मसमर्पण कर सविशेष तथ्य कौन रही हाँ जो भावे जो गत 17 तारीख रु जो निहारिका नर्स निहारिका हत्या घटना जो मुख्य अभियुक्त जहाँ कहला प्रेम राजा बर्तमान पुलिस हाथ में धरा देखु जदिव बर्तमान पुलिस प्रत्यक्ष भाव बर्तमान कौन सी गणमाध्यम को सूचना देना कि देवाई जदि से स्पष्ट करें कि जहां सूचना मिलूँ राजा धरा पड़ी और बर्तमान गोटे अलग जगार हूं तो कटक थाना अंचल में कि अगर पाखापाखी कौट दुई थाना अन्न कौ जो गोटे अज्ञात स्थान में रखी पचराउचरा जारी चली कारण जो भाई भाव से 8 तारीख रूक नर्सिंग होम नहीं आसला और परवर्त समय किभली भाव कौ कौ जगार आसला किमी कौन ता सहित हत्या कला योजना मतलब सहित किए थे केमी फोपाड़े सब जिन बर्तन पुलिस बर्तमान पचराउचरा जारी रखी जहां बर्तन आम एसपी सहित जहां कथा हो एसपी कहे बर्तमान सब जिन बर्तन पचराउचरा जारी रही जो पर्यंत संपूर्ण तथ्य न आसी किभली भाव घटना है जो पर्यटन न आसी आम ता बर्तमान गणमाध्यम को सूचना देवी आपको आम चलू कि पुलिस हाथ में धरा पड़ी और धरा देती जो आम कह जहां भी होना कहीं राजा बर्तमान पुलिस कब्जा जो रही पुलिस हाथ में बर्तमान पड़ी और निश्चित भाव जो निहारिका हत्यार जो रहस्य खुब शीघ्र से रहस्य पूरा पर्दाफाश हाब पिनाकी अज्ञात स्थान में रखी पचराउचरा कर पुलिस तेज से किसी सूचना मिली क्यों स्थान पचराउचरा कर देखो बर्तमान जोटा की सीटा तो पुलिस से जगह को कौन तो कारण पुलिस जो अफिस बर्तमान जीत गोटे सब गुतपूर्ण कथ है मोबाइल सेवा बर्तमान जीत गोटे बीएसएनएल ठप हो जाए जोाजोग विच्छिन्न हो जाए कि कौन सूत्र जो आम भी जहां खबर पाऊे पुलिस से बर्तमान जब आमको लुचौती कि बर्तमान पुलिस हेफाजत में ही अच्छी पाखापाखि जहां जना पड़ी जदि जगतसिंहपुर बिरडी कि जगतसिंहपुर हेडक्वार्टर पाखापाखि नुहे से कटक पाखापाखि जो पाखापाखि थाना कि कटक अंचल में जोटि की से पुलिस कस्टडी भितर गोटे अज्ञात स्थान में रखी पचराउचरा कर जोटि की जगतसिंहपुर पुलिस एसडीपीओ अच्छा अन्य अधिकारी मैंने गोटे अभिपटना थाना मध्य अधिकारी थी पारती कहना जगतसिंहपुर एसडीपीओ अच्छा कारण जगतसिंहपुर बिरडी आईएसी रही निहारिका बापा मां सहित रही डीएनए टेस्ट पचराउचरा जो जारी रही कहीं संपूर्ण घटनाटा किभली हे हत्या केमी केमी आगे सहित राजा सहित कौ मैंने अच्छा यह सब जिन बर्तन पुलिस खोलताड़ कर राजा ठूँ संपूर्ण तथ्य हासिल कर सारे हासिल हासिल कर सर बर्तन एसपी पाक आने एसपी तक गणमाम सूचना देवे बर्तमान जहाँ सूचना देखते हत्या किभली हत्या कहीं मत पचराउचरा जारी करे पिनाकी आउ गोटे कथा जानवा चाहूँ केत आत्मसमर्पण कर हाँ जहां तो सेमती जना पड़ू नहीं जो आत्मसमर्पण आज ही 10:11 भितर कहीं से कटकु धरी किए कौन जे रेलवे स्टेशन किए कौन से कटकु गोटे स्थान स्पष्ट कराए कि कटकु तक पाखापाखि आनी बिरडी पुलिस सहायतार जगतसिंहपुर पुलिस बिरडी पुलिस बर्तन नहीं कटक पाखापाखि बर्तन रखिंट जो जगह
ଯୋଉଠି ବର୍ତ୍ତମାନ ତାର ବର୍ତ୍ତମାନ ପଚରାଉଚରା ଚାଲିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କିମ୍ବା ଅପରାହ୍ନ ଭିତରେ ଜଣାପଡ଼ିବ, କାରଣ ଏସ୍ପି ଯାହା କହୁଥିଲେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିଲା ପରେ ସେ ନିଶ୍ଚୟ ତାର ସ୍ୱୀକାର କଲା ପରେ ଯେ ହତ୍ୟା କରିଛି କି ନାହିଁ, ତା ସହିତ କେଉଁମାନେ ଅଛନ୍ତି, ସବୁ ଜିନିଷ ଗୁଡାକ ସେ ତଥ୍ୟ ପ୍ରମାଣ ମିଳିସାରିଲା ପରେ ତାହା ସୂଚନା ଦେବେ। ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ସିଧାସଳଖ କହିବା ପାଇଁ ପୋଲିସ ପ୍ରଶାସନ ମନା କରୁଛନ୍ତି। ବିଲକୁଲ ପିନାକୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ତ ପୁରୁଷ ବନ୍ଧୁଙ୍କର ଆତ୍ମସମର୍ପଣ କରିଛନ୍ତି, ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କଣ ତଦନ୍ତ କେତେ ଦୂର ଆଗେଉଛି। ତେବେ ଅପରପକ୍ଷରେ ଯାହା ମିଳିଥିଲା କି ଯେଉଁ ବିଲୁଆଖାଇ ନଦୀପଠାରୁ ମିଳିଥିବା ମୃତଦେହ ତାହା ନିହାରିକାଙ୍କର କି ଆଉ କାହାର, ସେ ନେଇ ଡିଏନ୍ଏ ଟେଷ୍ଟ କରାଯିବ? ତେବେ ବାପା ନିହାରିକାଙ୍କର ବାପା ମାଙ୍କ ପାଖକୁ ଡିଏନ୍ଏ ଟେଷ୍ଟ ପାଇଁ ଯାଇଛନ୍ତି ଏକ ହସ୍ପିଟାଲ ଗୋଟେ ଟିମ୍, ସେ ସମ୍ପର୍କରେ କଣ ଅଧିକ ସୂଚନା ରହୁଛି? ଯୋଉ ବିରିଡି ଥାନା ଅଧିକାରୀ ଯିଏ ରହିଛନ୍ତି, ଆମର ଥାନା ଅଧିକାରୀ ପାର ଟୁଡୁ, ସେ ଯାଇଥିଲେ ଆଜି ନିହାରିକାଙ୍କ ଘରୁ, ତାଙ୍କ ବାପା ମାଙ୍କୁ ଆଣିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ସେ କାର୍ଯ୍ୟକ୍ରମ ସେ ଯୋଉ ରହିଛି, ସେ ଡିଏନ୍ଏ ଟେଷ୍ଟର ଯୋଉ ରକ୍ତ ନମୁନା ସଂଗ୍ରହ କରେ ଡିଏନ୍ଏ ଟେଷ୍ଟ, ସେଟା ହିଁ ଆଜି ହିଁ କରାଯାଉଛି। ଏବଂ ତାଙ୍କ ବାପା ମାଙ୍କୁ ବିରିଡି ଥାନା ରହିଛନ୍ତି ଅଧିକାରୀ, ବିରିଡି ଥାନା ଅଧିକାରୀ ଅଛନ୍ତି, ସେ ତାଙ୍କ ବାପା ମାଙ୍କୁ ନେଉଛନ୍ତି। ଆଜି ହିଁ ଡିଏନ୍ଏ ଟେଷ୍ଟ କରାଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯାହା ବର୍ତ୍ତମାନ ମୁଁ ଆଇଏସ୍ସି ଯୋଉ ବିଡ଼ି ଆଇଏସ୍ସିଙ୍କ ସହିତ କିଛି ସମୟ ପୂର୍ବରୁ ଯାହା ମୁଁ ସୂଚନା ଦଉଥିଲେ, ସେ ନାହିଁ ତାଙ୍କର ବାପା ମାଙ୍କୁ ଯେହେତୁ ସେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଯିବା ପାଇଁ ମନା କଲେ, ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଉଛି। ସେଇ ଜାଗାରେ ହିଁ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଡିଏନ୍ଏ ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପିନାକି, ବର୍ତ୍ତମାନ ପୁରୁଷ ବନ୍ଧୁଙ୍କର ଆତ୍ମସମର୍ପଣ ହୋଇଛି, ତେବେ ପାଖାପାଖି ଯାହା ସୂଚନା ପ୍ରତିକ୍ରିୟା ରଖୁଥିଲେ କି ଆପଣ ପାଖାପାଖି 11ଟା ସମୟରେ ତାଙ୍କ ଆତ୍ମସମର୍ପଣ କରିଛି, ତେବେ ସେ ପକ୍ଷରୁ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାନି କି? ନା, ପରିବାର ପକ୍ଷରୁ ସବୁବେଳେ କୌଣସି ପ୍ରତିକ୍ରିୟା ମିଳିନାହିଁ, କାରଣ ସେ ତାଙ୍କ ମାଆଙ୍କ ସହିତ କେବଳ ମା ହିଁ ତାଙ୍କର ଏକମାତ୍ର ଘରେ ଥିଲେ, ତାଙ୍କ ପ୍ରତିକ୍ରିୟା କିଛି ମିଳିନାହିଁ, କାରଣ ମା ହୁଏତ ଜାଣିନଥିବେ ତାଙ୍କ ପୁଅ ଆତ୍ମସମର୍ପଣ କରିଛି କି ନାହିଁ। କି ଅପରପକ୍ଷେ ଯୋଉ ନିହାରିକାଙ୍କର ଯେ ପରିବାର ସେ ରହିଛନ୍ତି ଖୋର୍ଦ୍ଧା ଭେଙ୍ଗାରପୁର ଯୋଉ ବାଲିଅନ୍ତା ଥାନା ଅନ୍ତରରେ, ବାଲିପାଟଣା ଥାନା ଅନ୍ତରରେ ଯୋଉ ସେଇ ତାଙ୍କର ଅନ୍ତର୍ଗତ ତାଙ୍କ ଘର, ତେଣୁ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରାଯାଇ ପାରିନାହିଁ। ତେଣୁ ଏ ଘଟଣା ସ୍ପଷ୍ଟ ହେଲା ପରେ ଜଣାପଡ଼ିବ ପ୍ରକୃତରେ କୋଉ କାରଣ ଯୋଗୁଁ ରାଜା ତାଙ୍କୁ ହତ୍ୟା କରିଛି କି ରାଜା ସହିତ ଅନ୍ୟ କେଉଁମାନେ ଅଛନ୍ତି, ଆଉ ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ପୋଲିସ ଏଦିକରେ କଣ ପ୍ରତିକ୍ରିୟା ରଖୁଛି? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗତକାଲି ଠାରୁ ପୋଲିସ ଏ ବିଷୟରେ କହିବା ପାଇଁ ଯେ ଡିଜିଙ୍କର ନିର୍ଦ୍ଦେଶ ଅଛି, ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ତାକୁ କୌଣସି ଗଣମାଧ୍ୟମକୁ ସୂଚନା ଦିଆଯିବ ନାହିଁ। ଏବଂ ଏସ୍ପି ମଧ୍ୟ ଗତକାଲି ଯାହା କହିଥିଲେ ଏବଂ ଆଜି ଯୋଉ ଏସ୍ପିଙ୍କର ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ଯେ ଏସ୍ପି କହିଥିଲେ ତାହା ନିଶ୍ଚିତ ଭାବେ ଆମେ ଅନୁସନ୍ଧାନ କରୁଛୁ ଏବଂ ଆମ ପାଖରେ ଖୁବ୍ ଶୀଘ୍ର ଯୋଉ ରହିଛି ଯୋଉ ତଥ୍ୟ ଆମେ ତାକୁ ଆଗଉଛୁ, ଖୁବ୍ ଶୀଘ୍ର ଧରା ପଡ଼ିବ ଏବଂ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଏସ୍ପି ଆମକୁ ପ୍ରାୟ ଘଣ୍ଟାଏ ପୂର୍ବରୁ ସେ ଆମକୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯାହା ଆମେ ତାଙ୍କୁ ବର୍ତ୍ତମାନ ଆମେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏସ୍ପିଙ୍କୁ ପଚରାଯାଉଛି, ଏସ୍ପି ବର୍ତ୍ତମାନ ସେଟାକୁ ବର୍ତ୍ତମାନ କହୁଛନ୍ତି ଯେ ନାହିଁ, ବର୍ତ୍ତମାନ ଅନୁଧ୍ୟାନ ଚାଲିଛି, ପଚରାଉଚରା ଚାଲିଛି, ସେ ସମ୍ପୂର୍ଣ୍ଣ ପଚରାଉଚରା ସରିଲା ପରେ ଆମେ ତାଙ୍କୁ ଆଣିବୁ ଏବଂ ତାହା ଆପଣଙ୍କୁ ସ୍ପଷ୍ଟ କରିବୁ ଯେ କଣ କାରଣ ରହିଛି, କାରଣ ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ସୂଚନା ଦେବା ପାଇଁ ସିଧାସଳଖ ସେ ମନା କରିଛନ୍ତି, କାରଣ ମୁଁ ବର୍ତ୍ତମାନ ଏସ୍ପିଙ୍କ ଅଫିସରେ ହିଁ ତାଙ୍କ ସହିତ କଥା ହେଇସାରିଲା ପରେ, ଯେହେତୁ ଫୋନ ଲାଗୁନାହିଁ, ସିଧାସଳଖ ତାଙ୍କ କଥା ହେଇସାରିଲା ପରେ ହିଁ ଏଇ ପ୍ରତିକ୍ରିୟା ତ ଦେଇଛନ୍ତି ଏବଂ ଯାହା ଆମେ ବର୍ତ୍ତମାନ କହୁଛେ ବର୍ତ୍ତମାନ ହିଁ ବର୍ତ୍ତମାନ ସେ ବିଷୟରେ ଶେଷ ସୂଚନା ରହିଛି ଯେ ତାକୁ ପଚରାଉଚରା ସରିବ ଏବଂ ଡିଟେଲ୍ସ କ'ଣ କେମିତି ହତ୍ୟା କରାଗଲା, ତାଙ୍କ ସହ କେଉଁମାନେ ଅଛନ୍ତି, କେମିତି ତାକୁ ଆଣିଲେ, କେଉଁଠି ପକଡ଼ିଲେ, ତାଙ୍କ ସହଯୋଗୀ କିଏ ଅଛନ୍ତି, ଏସବୁ ଜିନିଷକୁ ପର୍ଦ୍ଦାଫାସ କରିବା ପାଇଁ କିଛି ସମୟ ଲାଗିବ, ଯୋଉଟାକି ଏସ୍ପି ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି। ବିଲକୁଲ, ବର୍ତ୍ତମାନ ହତ୍ୟା ପଛର କ'ଣ ରହିଛି ରହସ୍ୟ ଏବଂ ଏହି ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ପିନାକୀ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଭୁବନେଶ୍ୱରରୁ ଡାକ୍ତରୀ ଟିମ୍ ପହଞ୍ଚିବାର ଥିଲା ନିହାରିକାଙ୍କ ଘରେ, ତେବେ କେତେବେଳେ ପହଞ୍ଚିବେ ସେ ସମ୍ପର୍କରେ କ'ଣ ରହିଛି ସୂଚନା? ଦେଖନ୍ତୁ, ସେ ସମ୍ପର୍କରେ ଯାହା ବର୍ତ୍ତମାନ ଆମେ ପାଖରେ ପ୍ରାୟ ଘଣ୍ଟାଏ ପୂର୍ବରୁ ହିଁ ସେ ନିହାରିକାଙ୍କ ବାପା ମାଙ୍କ ପାଖକୁ ଯାଇଥିଲେ ବା ତାଙ୍କ ପରିବାରକୁ ନେଇକି ଆସିଲେ ସାଙ୍ଗରେ ଆଇଏଏସ୍ ଅଧିକାରୀ, ତେଣୁ ବର୍ତ୍ତମାନ ହୁଏତ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରିବ ଏବଂ ତାଙ୍କୁ ନେଇକିରି ପୁଣି ତାଙ୍କ ଘରେ ଛାଡ଼ିବ, କାରଣ ଯେହେତୁ ପୋଲିସ ହେଫାଜତରେ ସେମାନେ ଅଛନ୍ତି, ପୋଲିସର କାର୍ଯ୍ୟ ରହିଛି ତାଙ୍କୁ ଆଣିକି ତାଙ୍କର ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ କରିବ ଏବଂ ତାଙ୍କୁ ନେଇ ଛାଡ଼ିବ, ସେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ହୁଏତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଯୋଉ ଡିଏନ୍ଏ ଟେଷ୍ଟର ଯୋଉ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବ ବୋଲି ଅନୁମାନ କରାଯାଉଛି, କାରଣ ଯେହେତୁ ବର୍ତ୍ତମାନ ପୋଲିସ ମଧ୍ୟ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ଦେଇ ଦଉନାହାନ୍ତି, କାରଣ ଯଦିଓ ଘଟଣାଟା ବର୍ତ୍ତମାନ ଯେହେତୁ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କୌଣସି ନା କୌଣସି ସିଦ୍ଧାନ୍ତରେ ପହଞ୍ଚିଛି କି ହତ୍ୟାକାରୀ ଏବଂ ସବୁ ଜିନିଷ ଜଣାପଡ଼ିବ, ସେଥିପାଇଁ ପୋଲିସ ବର୍ତ୍ତମାନ
ओके बहुत बहुत धन्यवाद पिनाकी आपन का समस्त ताजा सूचना पाइले पिनाकी महाती जे अधिक सूचना दोथले कि धरा पड़छे बॉयफ्रेंड कटक रो नर्स निहारिका पात्र हत्या मामला घटना रे बॉयफ्रेंड धरा पड़छि निहारिका को पुरुष बंधु को आत्मसमर्पण करथिबा सूचना मिलिछि। अज्ञात स्थान रे रखी पचरा उचरा करूछि पुलिस। दुई दिन तले अखारे भर्ती अवस्था रे मिलितला मृतदेह जगतसिंहपुर बिलुआखाई नदी पठारु मिलितला मृतदेह।